ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟା ଯେତେବେଳେ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ହାତ ଛାଡ଼ି ଦିଏ ନା, କେତେ କଷ୍ଟ ହେବ ଆପଣ ନିଜେ କହିଲେ। ସେମିତି ଏକ ହୃଦୟ ବିଦାରକ ଦୁଃଖଭରା ଘଟଣା ଘଟିଯାଇଥିଲା କଟକର ଲୋକନାଥ ଜୀବନରେ। ଆଖି ଆଗରେ ମଉଳି ପଡ଼ିଥିଲା ମନର ମାନସୀ। 7 ଜନ୍ମର ସାଥୀ ହେବାର କିଛି ଦିନ ପୂର୍ବରୁ ଛାଡ଼ି ଚାଲି ଯାଇଥିଲା ମୌସୁମୀ। ଚିତ୍କାର କରି କାନ୍ଦୁଥିଲା ଲୋକନାଥ। ହୃଦୟର ସେ ପ୍ରତିଟି ସ୍ପନ୍ଦନ ଯେମିତି ଖାଲି ମୌସୁମୀକୁ ଖୋଜୁଥିଲା। ହେଲେ ମୌସୁମୀ କିନ୍ତୁ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା। କ'ଣ ଘଟିଥିଲା ଲୋକନାଥ ଆଉ ମୌସୁମୀଙ୍କ ପ୍ରେମ କାହାଣୀରେ? କିଏ ଝଡ଼ ହେଇ ପଶି ଆସିଥିଲା ଏମାନଙ୍କ ପ୍ରେମ ଭିତରକୁ? କିଏ ଥିଲା ସେ ଭିଲିଆନ୍ ଯିଏ ଲୋକନାଥକୁ ମୌସୁମୀଠୁ ଅଲଗା କରି ଦେଇଥିଲା? ପୁରା କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ହୃଦୟ ବିଦାରକ ପ୍ରେମ କାହାଣୀକୁ ଆପଣଙ୍କୁ ସ୍ୱାଗତ। କରୋନାର ସମୟ ଥିଲା। ଚାରିଆଡ଼େ ଲକଡାଉନ୍ ଆଉ ସଟ୍ଡାଉନ୍। ଘରୁ କେହି ବାହାରି ପାରୁନଥିଲେ। ସେହି ଲକଡାଉନ୍ ଭିତରେ ମୋବାଇଲର ସୋସିଆଲ ମିଡ଼ିଆରେ ଟାଇମ୍ ପାସ୍ କରୁ କରୁ ଲୋକନାଥର ନଜର ପଡ଼େ ମୌସୁମୀ ଉପରେ। ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଯାଇଥିବା ସେ ସମ୍ପର୍କ ଧୀରେ ଧୀରେ ପ୍ରେମ ଆଡ଼କୁ ମାଡ଼ି ମାଡ଼ି ଚାଲେ। ହଁ ଆଜ୍ଞା, କଟକର ମୌସୁମୀ ଆଉ ଲୋକନାଥ ପ୍ରେମ ଆରମ୍ଭ ହୁଏ ସୋସିଆଲ ମିଡ଼ିଆରୁ। ଆଉ ସେହି ପ୍ରେମ ଘନିଷ୍ଠ ବି ହୁଏ। ଧୀରେ ଧୀରେ ଲକଡାଉନ୍ ଆଉ ସଟ୍ଡାଉନ୍ ବି କୋହଳ ହୁଏ। ମୋବାଇଲର ସୋସିଆଲ ମିଡ଼ିଆରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ସାମ୍ନାସାମ୍ନି ଆରମ୍ଭ ହୁଏ। କିଛି ଦିନର ପ୍ରେମ ସମ୍ପର୍କ ଭିତରେ ପରିବାର ଲୋକେ ଏମାନଙ୍କ ପ୍ରେମ ବିଷୟରେ ଜାଣି ଦିଅନ୍ତି। ଆଉ ଉଭୟଙ୍କର ପରିବାର ଲୋକେ ୟାଙ୍କ ପ୍ରେମକୁ ସ୍ୱୀକୃତି ବି ଦେଇ ଦିଅନ୍ତି। ଆଉ ଏଥର ପ୍ରେମ କରିବାରେ କିଛି ବି ଭୟ ନଥିଲା। ପରିବାର ଲୋକଙ୍କ ସ୍ୱୀକୃତି ପାଇବା ପରେ ଦୁଇ ପ୍ରେମ ପକ୍ଷୀ ଖୋଲା ଆକାଶରେ ଉଡ଼ି ବୁଲନ୍ତି। ଅନେକ ଜାଗା ବୁଲିବାକୁ ଯାଆନ୍ତି। ଆଉ ନିଜ ପ୍ରେମର ସ୍ମୃତିକୁ ସାଉଁଟି ରଖିବାକୁ ମୋବାଇଲର ସେ ମେମୋରି ଗୁଡ଼ା ବି ଫୁଲ୍ କରିଦିଅନ୍ତି। ଏମିତିରେ ବିତିଯାଏ 4 ବର୍ଷ। 4 ବର୍ଷର ପ୍ରେମ କିଛି କମ୍ ନଥିଲା। ହେଲେ ଅଚାନକ ଏମାନଙ୍କ ପ୍ରେମ ଭିତରକୁ ପଶି ଆସେ ଦୁଃଖ। ଏମାନଙ୍କୁ ଅଲଗା କରିବାକୁ କେହି ଜଣେ ଲାଗିପଡ଼େ। ଆଉ ଶେଷରେ ସଫଳ ବି ହେଇଯାଏ। ଜାଣିବେନି ସେ ଭିଲିଆନ୍ କିଏ? ସେ ଭିଲିଆନ୍ ଆଉ କେହି ନୁହେଁ। ସେ ଭିଲିଆନ୍ ଥିଲା ଯମ ମହାରାଜ। ଏମାନଙ୍କ ପ୍ରେମ ଭିତରକୁ ଯମ ମହାରାଜ ପଶି ଆସି ମୌସୁମୀକୁ ସବୁଦିନ ପାଇଁ ଲୋକନାଥଠୁ ଅଲଗା କରିଦିଅନ୍ତି। ଅଚାନକ ହାର୍ଟ ଆଟାକରେ ଚାଲିଯାଏ ମୌସୁମୀର ଜୀବନ। ଆଖି ସାମ୍ନାରେ ଚିରନିଦ୍ରାରେ ଶୋଇଥିଲା ମୌସୁମୀ। ଲୋକନାଥ ହୃଦୟର ପ୍ରତିଟି ସ୍ପନ୍ଦନରେ ଯେମିତି ମୌସୁମୀ ମୌସୁମୀ ଶୁଣାଯାଉଥିଲା। ଆଖିର ଲୁହ ଓଠ ପିଇ ଯାଉଥିଲା। ଆଉ ସବୁବେଳେ ହସ ଖୁସିରେ ରହୁଥିବା ଲୋକନାଥ ପୁରା ଚୁପ୍ ହେଇ ମୌସୁମୀ ମୁଣ୍ଡ ପାଖରେ ବସି ରହିଥିଲା। କେମିତି ସେ ଚୁପ୍ ହେଇ ବସିବନି ଆଜ୍ଞା? ଯାହା ସହିତ ସେ ଜୀବନ ସାରା ହସ ଖୁସି କରିବା କଥା, ସେ ମଣିଷଟା ଯେତେବେଳେ ତା ସାମ୍ନାରେ ସବୁଦିନ ପାଇଁ ନୀରବି ଯାଇଥିଲା, ସେ ପା ଆଉ କ'ଣ କରିପାରିଥାନ୍ତା? ସକାଳର ଗୁଡ୍ ମର୍ଣ୍ଣିଂରେ ଯାହାର ନିଦ ଭାଙ୍ଗୁଥିଲା ଆଉ ରାତିର ଗୁଡ୍ ନାଇଟ୍ରେ ଯାହାକୁ ନିଦ ଆସୁଥିଲା, ସେ ମଣିଷଟା ବିନା କେମିତି ଶୋଇବ ଲୋକନାଥ? ସେ କଥା ବସି ଭାବୁଥିଲା। ଦିନେ ଯେଉଁ ବାସର ସେଜକୁ ସଜେଇ ତାର ସବୁ ସ୍ୱପ୍ନ ପୂରଣ କରିବା କଥା, ଆଜି ସେହି ସେଜ ବଦଳରେ ତାକୁ କୋକେଇରେ ମଶାଣି ନେଇ ଯିବାକୁ ପଡ଼ିବ। ସେ କଥା ଭାବିଲେ ତାକୁ କେତେ କଷ୍ଟ ହେଉନଥିବ। ଦିନେ ଯେଉଁ ବାଜାବାଣ ରୋଷଣୀ ନେଇ ତାକୁ ଆଣିବାକୁ ତାଙ୍କ ଘରକୁ ନେବା ବଦଳରେ ରାମ ନାମ ସତ୍ୟ ହେ ଶବ୍ଦରେ ଅଞ୍ଚଳଟା କମ୍ପି ଉଠୁଥିଲା। 6 ଖଣ୍ଡ କାଠର ସେ କୋକେଇରେ ଶୋଇଥିଲା ମୌସୁମୀ। ଆଉ ସେହି କୋକେଇର ଗୋଟେ ପଟରେ ଲୋକନାଥ କାନ୍ଦ ଲଗେଇ ରାମ ନାମ ସତ୍ୟ ହେ କହି କହି ମଶାଣି ଆଡ଼କୁ ମାଡ଼ି ମାଡ଼ି ଚାଲିଥିଲା ମୌସୁମୀର ମର ଶରୀର ନେଇ। କିଛି ସମୟ ଭିତରେ ପଞ୍ଚ ଭିତରେ ଲୀନ ହୋଇଯାଇଥିଲା ମୌସୁମୀ। ଆଉ ଲୋକନାଥର ପ୍ରେମ ବି ସେଇ ଜୁଇ ନିଆଁରେ ଜଳି ପୋଡ଼ି ସବୁଦିନ ପାଇଁ ପାଉଁଶ ହୋଇଯାଇଥିଲା। ଅନେକ କଷ୍ଟ, ଅନେକ ଯନ୍ତ୍ରଣା। ନା ପେଟରେ ଭୋକ ଥିଲା, ନା ଆଖିରେ ନିଦ ଥିଲା। ଆଖି ଖୋଲିଲେ ଖାଲି ମୌସୁମୀ, ଆଉ ଆଖି ବୁଜିଲେ ମୌସୁମୀର ସେ ଚେହେରା ଖାଲି ସାମ୍ନାକୁ ଆସିଯାଉଥିଲା। କେତେ ଖୁସି ଥିଲା ମୋ ସହିତ, କେତେ ବଡ଼ ବଡ଼ କଥା କହୁଥିଲା, କେତେ ବଡ଼ ବଡ଼ ପ୍ରତିଶ୍ରୁତି ବି ଦେଉଥିଲା। ହେଲେ ସବୁ ଭୁଲି ଆଜି ମୋତେ ଏକା କରି ଚାଲିଗଲା। ପ୍ରତିଟି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ମୌସୁମୀ ସହିତ ବିତେଇଥିବା ସେ କଥା ସବୁ ଆଖି ସାମ୍ନାକୁ ଆସିଯାଉଥିଲା। ସେ ପାର୍କରେ ବସି ହସ ଖୁସି କରିବାର କଥା, ସେ ମହାନଦୀ କୂଳରେ ବସି ନିଜକୁ ପ୍ରେମ ଦୁନିଆରେ ହଜେଇ ଦେବାର ମଜା, ହଁ, ସବୁ ବର୍ଷ ବାଲିଯାତ୍ରା ବୁଲିବାର ସେ ମଜା, ସବୁ ଆଜି ମନେ ପଡ଼ୁଥିଲା। ହେଲେ ସେ କିନ୍ତୁ ଖାଲି ସେହି ସ୍ମୃତି ଭିତରେ ହିଁ ଥିଲା। ଆଜି ସେ ମହାନଦୀ କୂଳ ଅଛି, ହେଲେ ବସିବାକୁ ସେ ନଥିଲା। ଆଜି ବି ସେ ପାର୍କ ଅଛି, ହେଲେ ସେ ଗଛ ମୂଳଟା ତା ବିନା ଫାଙ୍କା ପଡ଼ିଥିଲା। କାହିଁକି ନା ମୋତେ ଏକା ବସିବାକୁ ସାହସ ନଥିଲା। ସବୁ ବର୍ଷ ବାଲିଯାତ୍ରା ଆସୁଥିଲା, ଆଉ ବାଲିଯାତ୍ରା ବି ଯାଉଥିଲା, ହେଲେ ମୋ ହାତ ଭିତରେ ତା ହାତ ଛନ୍ଦି ବୁଲିବାକୁ ସେ କିନ୍ତୁ ନଥିଲା। ସେମିତି ଏକା ଏକା ବାଲିଯାତ୍ରା ବୁଲି ତା ସ୍ମୃତିକୁ ମନେ ପକାଇବା ଛଡ଼ା କିଛି ରାସ୍ତା ନଥିଲା। ଫୋନରେ ଲୋକନାଥ
ଏସବୁ କଥା କହିଲା ବେଳେ ତା କଣ୍ଠଟା ବାଷ୍ପରୁଦ୍ଧ ହୋଇଯାଉଥିଲା। ଆଖିରେ ଆଖିଏ ଲୁହ ଥିଲା, ଆଉ କିଛି ଲୁହ ଓଠ ବି ପିଇ ସାରିଥିଲା। ତା କଥା ସରିଲା ବେଳକୁ ଅନେକ ସମୟ ଧରି ଷ୍ଟକ୍ ହେଇଥିବା ମୋ ଆଖିରୁ ବି 2 ବୁନ୍ଦା ଲୁହ ଝରି ଆସିଥିଲା। ଭଗବାନଙ୍କ ଲୀଳା ଖେଳେ ବିଚିତ୍ର ନା ବନ୍ଧୁ। କେତେବେଳେ ଯେ କାହାକୁ କେମିତି ଦୁଃଖ ଦିଅନ୍ତି କାହାରିକୁ ଜଣା ବି ନଥାଏ। ଏଇ ଯେମିତି ମୌସୁମୀକୁ ଲୋକନାଥଠୁ ଦୂରେଇ ଦେଇ ଜୀବନ ସାରା ଦୁଃଖ ଦେଉଛନ୍ତି। ଆଜି ବି ସବୁବେଳେ ଲୋକନାଥ ମୌସୁମୀ କଥା ଭାବି ଭାବି ଆଖିରୁ ଲୁହ ଝରାଉଛି। ପ୍ରଥମ ପ୍ରେମକୁ କିଏ ବା କ'ଣ କେବେ ଭୁଲିପାରେ? ମୁଁ ତ ଜାଣିନି ଆପଣଙ୍କ ମନକୁ ଏ ହୃଦୟ ବିଦାର କାହାଣୀ କେମିତି ଲାଗିଲା, କିନ୍ତୁ ଲୋକନାଥ ଆଉ ମୌସୁମୀର ଦୁଃଖ ଭରା କାହାଣୀ ଶୁଣି ମୋତେ କିନ୍ତୁ ଭାରି କଷ୍ଟ ଲାଗିଥିଲା ଆଜ୍ଞା। ଯଦି ସତରେ ଆପଣଙ୍କୁ ଭଲ ଲାଗିଥିବ ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ, ଲୋକନାଥ ଆଉ ମୌସୁମୀ ଭଳି ସଚ୍ଚା ପ୍ରେମ କାହାଣୀ ବିଷୟରେ ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।